ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନର ମଙ୍ଗଳ କାମନା କରି ଆଜିର ବିଷୟ ଆରମ୍ଭ କରୁଛୁ। ଆଜିର ବିଷୟ ହେଉଛି ଜୀବନର କିଛି ମୋଡ଼। ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲଟିକୁ ଗୋଟାଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଜାଣିପାରୁନି କେଉଁ ଜାଗାରେ ଅଟକି ଯାଇଛି ଏ ଜୀବନ। ଏଠି ମୁଁ କିଛି କହିଲେ ଭୁଲ, ଆଉ କିଛି ନ କହିଲେ ବି ଭୁଲ ହେଇଯାଉଛି। ମୁଁ ସ୍ୱାର୍ଥପର ନୁହେଁ, ମୁଁ କେବଳ ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ମୋ ଦୁଃଖର କାରଣ ଆଜି ମୁଁ ନିଜେ ପାଲଟି ଯାଇଛି, କାରଣ ଯେଉଁମାନେ ମୋତେ ଠିକ୍ ବୁଝିଲେ ସେଇମାନଙ୍କୁ ମୁଁ ବୁଝିପାରିଲି ନାହିଁ, ଆଉ ଯେଉଁମାନଙ୍କୁ ମୁଁ ବୁଝିଥିଲି ସେଇମାନେ ମୋତେ ବୁଝିବାକୁ ଟିକେ ବି ଚେଷ୍ଟା କଲେ ନାହିଁ। ଏ ଜୀବନ ହେଉଛି ଗୋଟିଏ ଯାତ୍ରା ଭଳି, ହେଲେ ଏ ଯାତ୍ରାର ଗନ୍ତବ୍ୟସ୍ଥଳ ଆଗରୁ ସ୍ଥିର ହୋଇନଥାଏ। ଯାଉ ଯାଉ କେଉଁଠି ନା କେଉଁଠି ଆପେ ସ୍ଥିର ହୋଇଯାଇଥାଏ। ତେଣୁ ଜୀବନରେ କାହାକୁ ଖୁସି ଦେଇ ନପାରିଲ ନାହିଁ, କିନ୍ତୁ କାହା ମନରେ ଆଘାତ ଦିଅନ୍ତୁ ନାହିଁ, କାରଣ ଆମେ ଯାହା କରିବା ତାହା ହିଁ ପାଇବା। ମୁଁ ନିଜ ଲୋକଙ୍କ ଭିତରେ ମୋ ଜୀବନର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ମୁଁ ତାଙ୍କ ପାଇଁ ମୂଲ୍ୟହୀନ ହୋଇଗଲି, କିଛି ଜାଣି ହିଁ ପାରିଲି ନାହିଁ। ଏଠି ଭାବିବାକୁ ହେବ ଯେ ମୁଁ କେବେ କେଉଁଠି କିଛି ତ ପାପ କରିଥିଲି, ଯେଉଁଥିପାଇଁ ଭଗବାନ ମୋ ଜୀବନରୁ ସବୁ ଖୁସି ଦୂରେଇ ଦେଉଛନ୍ତି। କିଛି ଲୋକଙ୍କ ମନ ଭରିଗଲେ ସେଇ ନିଜର ନିଜର କହୁଥିବା ମଣିଷ ଏମିତି ବଦଳି ଯାଆନ୍ତି ଯେ ଯେମିତିକି ଆଗରୁ କେବେ ଚିହ୍ନି ହିଁ ନଥିଲି। ଏମିତିକା ମଣିଷଙ୍କ ଜୀବନର ଅସ୍ତିତ୍ୱ ବୋଲି କିଛି ନଥାଏ। ଯେଉଁମାନେ ଆପଣଙ୍କ ଜୀବନରୁ ଚାଲି ଯାଇଥାନ୍ତି ପୁଣି ତ ଫେରି ଆସନ୍ତିନି, କିନ୍ତୁ ତାଙ୍କ ଜୀବନର ଏମିତି ଏକ ମୋଡ଼ରେ ଦିନେ ସେ ଆପଣଙ୍କୁ ନିଶ୍ଚୟ ଖୋଜିବେ, ଯେତେବେଳେ କି ଆପଣ ତାଙ୍କ ପାଖରେ ନଥିବେ। ବନ୍ଧୁମାନେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାକୁ କେହି ସୁଧାରି ପାରନ୍ତି ନାହିଁ, ତାକୁ ସମୟ ଦିନେ ନିଶ୍ଚୟ ସୁଧାରି ଦେଇଥାଏ। ଛୋଟ ଥିଲାବେଳେ ସମସ୍ତେ ଭାବନ୍ତି ଯେ କେବେ ବଡ଼ ହେବା, ହେଲେ ଏବେ ବଡ଼ ହୋଇ ଏ ସ୍ୱାର୍ଥପର ଦୁନିଆକୁ ଦେଖିଲା ପରେ ଲାଗୁଛି ଯେ ସେ ପିଲାଦିନ ହିଁ ଠିକ୍ ଥିଲା। ସେତେବେଳେ ନା କିଛି ପାଇବାର ଆଶା ଥିଲା, ନା ଥିଲା କିଛି ହରାଇବାର ଦୁଃଖ। ମା ପାଖରେ ଥିଲାବେଳେ ସାରା ଦୁନିଆର ସୁଖ ହାତ ମୁଠାରେ ଥିଲା ଭଳି ଲାଗୁଥିଲା। ବେଳେବେଳେ ଜୀବନରେ ଏମିତି ସମୟ ଆସି ପହଞ୍ଚିଯାଏ ଯେ ନା କାହାକୁ କିଛି କହି ହୁଏ, ନା ନିଜେ ସହି ହୁଏ। କେବଳ ଚୁପଚାପ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଇଚ୍ଛା ହୁଏ। ହେଲେ କ'ଣ କରିବା ବନ୍ଧୁ, ମଣିଷ ତ ସମୟର ଦାସ।